ବିଜେପି ନେତା ତଥା ସମାଜସେବୀ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ସଞ୍ଜୟ ଜେନା ଫ୍ୟାନ୍ସ କ୍ଲବର ସଭାପତି ଦେବାଶିଷ ଭୁତିଆ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଆନ୍ତର୍ଜାତୀୟ ଶ୍ରମ ଦିବସ ଅବସରରେ କରୋନା ମହାମାରୀରେ କଟକ ସହରର ବିଭିନ୍ନ ଅଞ୍ଚଳରେ କାମ କରୁଥିବା ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିବା ସଙ୍ଗେ ସଙ୍ଗେ ମାସ୍କ ଓ ସାନିଟାଇଜର ଆଦି ପ୍ରଦାନ କରିଛନ୍ତି। ଏଥିସହିତ ସଦାସର୍ବଦା ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ସରକାରଙ୍କ ସମସ୍ତ ନୀତି ନିୟମ ପାଳନ କରିବା ଆଦି ସଚେତନତା ବାର୍ତ୍ତା ସମାଜସେବୀ ଶ୍ରୀ ଜେନା ଶ୍ରମିକମାନଙ୍କୁ ପ୍ରଦାନ କରିଥିଲେ। ଆଜି ଶ୍ରମିକ ଦିବସରେ ଆମେ ସଞ୍ଜୟ ଜେନା ଫ୍ୟାନ୍ କ୍ଲବ ତରଫରୁ ଶ୍ରମିକମାନଙ୍କୁ ସଚେତନା କରାଉଛୁ, କାହିଁକି ଯେ ସେମାନେ ନ ଖଟିଲେ ଖାଇପାରିବେନି, ତେଣୁ ସେମାନେ ଖଟିବାକୁ ଆସୁଛନ୍ତି, ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ରହୁନି, ତାଙ୍କ ଭିତରେ କଣ୍ଟାକ୍ଟଲେସ୍ ରହୁନି, ସେମାନେ ମାସ୍କ ୟୁଜ୍ କରୁନାହାନ୍ତି, ଗ୍ଲୋଭ୍ସ ୟୁଜ୍ କରୁନାହାନ୍ତି। ସେଇ ଯେଉଁ ସଚେତନତା ଆଜି ଶ୍ରମିକ ଦିବସରେ, ଆଜି ତ ସବୁ ବନ୍ଦ ବାନ୍ଦ, କିନ୍ତୁ ସେମାନେ ତାଙ୍କ ପେଟ ପାଟଣା ପାଇଁ ଆସି କାମ କରୁଛନ୍ତି, ତେଣୁକରି ଆମେ ସେଇମାନଙ୍କୁ ଆସି ସଚେତନା କରାଉଛୁ। ସେମାନେ ଯେଉଁମାନେ ଆମ ପାଇଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ସଠିକ୍ ଢଙ୍ଗରେ ଆଜି ଶ୍ରମିକ ଦିବସକୁ ଏକ ନିଆରା ଢଙ୍ଗରେ ତାଙ୍କୁ କରି ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଆଜି ଯେଉଁଭଳି ଭାବରେ ଲାଗି ପ୍ରତ୍ୟେକ ଅଞ୍ଚଳ ଯାକ ବୁଲି ସାନିଟାଇଜେସନ୍ କରୁଛନ୍ତି, ଘର ଘର ବୁଲି ସାନିଟାଇଜେସନ୍, ଥର୍ମୋମିଟର ବି ମଧ୍ୟ ତାଙ୍କୁ ମାପୁଛନ୍ତି, ଅକ୍ସିମିଟର ବି ମଧ୍ୟ କେତେ ଅକ୍ସିଜେନ୍ର ବି ମଧ୍ୟ ବ୍ୟବସ୍ଥା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।